ଖରିଫ ଋତୁ 2021-2022 ବର୍ଷର ଧାନ ସଂଗ୍ରହ କରାଯିବା ନେଇ ସୁନ୍ଦରଗଡ଼ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା କୃଷି ସଚେତନତା ରଥ ଗଢ଼ିଲା। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଏହି ରଥର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ବାର୍ତ୍ତାକୁ ନେଇ ଗଢ଼ିଛି ଏହି କୃଷି ସଚେତନତା ରଥ। ଚାଷୀ ଭାଇ ଓ ଭଉଣୀମାନେ ତାଙ୍କର ଉତ୍ପାଦିତ ବଳକା ଧାନ ସବୁକୁ ଲ୍ୟାମ୍ପସ ନିର୍ଦ୍ଧାରିତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସମବାୟ ସମିତିରେ ନିର୍ଦ୍ଧାରିତ ଦିବସରେ ବିକ୍ରି କରିବା ନେଇ ଏହି ରଥ ସଚେତନ କରିବ। ପ୍ରତ୍ୟେକ ବ୍ଲକର ହାଟ, ଗ୍ରାମ ପଞ୍ଚାୟତ, ଜନଗହଳିପୂର୍ଣ୍ଣ ଛକସ୍ଥଳରେ ଏହି ରଥ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଆସନ୍ତା 15-12-2021 ସୁନ୍ଦରଗଡ଼ ଉପଖଣ୍ଡର ସୁନ୍ଦରଗଡ଼ ସଦର ବ୍ଲକ, ଟାଙ୍ଗରପାଲି ବ୍ଲକ, ଲେଫ୍ରିପଡ଼ା ବ୍ଲକ ଓ ବାଲିଶଙ୍କରା ବ୍ଲକରେ ଧାନ କିଣା ଆରମ୍ଭ ହେବ। ସେହିପରି କୁତ୍ରା, ରାଜଗଙ୍ଗାପୁର, ହେମଗିରି, ବଡ଼ଙ୍ଗା ଓ ସେବଡେଗା ବ୍ଲକରେ 20-12-2021 ଧାନ କିଣାଯିବ। ଜିଲ୍ଲା ପ୍ରଶାସନ ଏନେଇ ସକାଳ 8ଟାରୁ ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ମଣ୍ଡି ଖୋଲିବା ନେଇ ସମୟ ଧାର୍ଯ୍ୟ କରିଛି। ଏଥିପାଇଁ ଅଗ୍ରିମ ଟୋକନ ପାଇଥିବା ଚାଷୀ କ୍ରୟ କେନ୍ଦ୍ରର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ମଣ୍ଡିକୁ ଧାନ ଆଣିପାରିବେ।